ଆସିଲା ବର୍ଷା ଋତୁ, ବଢ଼ିଲା ନଦୀ କୁଳିଆ ବାସିନ୍ଦାଙ୍କ ଭୟ। କାଳ ସାଜିଛି ଦୁର୍ବଳ ନଦୀବନ୍ଧ। ବର୍ଷା ଦିନ ଆସିଥିବାରୁ ଭଦ୍ରକରେ ସାଳନ୍ଦୀ ନଦୀ କୂଳରେ ଥିବା ଗାଁଗୁଡ଼ିକରେ ଲୋକଙ୍କ ନିଦ ହଜିଛି। ଦୁର୍ବଳ ନଦୀବନ୍ଧ ପାଇଁ ଚିନ୍ତା। ନଦୀ ପଠାରେ ବେନ୍ ଇଟାଭାଟି ନିର୍ମାଣ କରି ମାଟି ଖୋଳା ସାଙ୍ଗକୁ ଗାଁ ଆଡ଼କୁ ଖାଇ ଖାଇ ଯାଉଛି ନଦୀ। ବର୍ଷା ପ୍ରଭାବରେ ନଦୀ ପାଣି କ୍ରମଶଃ ଫୁଲି ଗାଁ ଆଡ଼କୁ ମାଡ଼ିଯିବା ଆଶଙ୍କା କରିଛନ୍ତି ଗାଁ ଲୋକେ। ପ୍ରତିବର୍ଷ ବର୍ଷା ଦିନରେ ସାଳନ୍ଦୀ ନଦୀରେ ଏହିପରି ମନୁଷ୍ୟକୃତ ବନ୍ୟା ଆସି ଲୋକଙ୍କର କ୍ଷୟକ୍ଷତି ଘଟାଉଛି। ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ସମୟରେ 2002-03 ସାଳନ୍ଦୀ ସଂସ୍କାର ଯୋଜନାରେ 102 କୋଟିର ଅନୁଦାନ ମଞ୍ଜୁର ହୋଇ 2005-06 ଆର୍ଥିକ ବର୍ଷରେ ବ୍ୟୟ ଅଟକଳ ପ୍ରସ୍ତୁତ କରାଯାଇଥିଲା। ମାତ୍ର ଅନୁଦାନ ରାଶି ଉପଯୁକ୍ତ ବିନିଯୋଗ ନ ହେବାରୁ କ୍ରମଶଃ ନଦୀର ଗତିପଥ ବଦଳି ଜନବସତି ଆଡ଼କୁ ମାଡ଼ି ଆସୁଛି। ବର୍ଷା ଦିନ ବଢ଼ି ପାଣି ରକମ ମାଡ଼ି ଆସିବ, ପୁରା ଘର ଦ୍ୱାର ସବୁ ମାନେ ଭାଙ୍ଗି ସବୁ ଛିନ୍ଛାତ ରହିଯିବ। ଆମେ ତ ଥଇଥାନ ହେଇପାରୁନୁ, ଆଉ କ'ଣ କରାଯିବ। ଆମର ନଦୀ ବନ୍ଧକୁ ପଥର ପ୍ୟାକିଂ କରାଯାଇ ଗୋଟେ ସୁରକ୍ଷିତ ଯୋଜନା, ଦୀର୍ଘମିଆଦୀ ଯୋଜନା ପ୍ରସ୍ତୁତ କରାଯାଆନ୍ତା, ତାହେଲେ ହୁଏତ ଆମେ ବନ୍ୟା ବାତ୍ୟାରୁ ଟିକିଏ ରକ୍ଷା ପାଆନ୍ତୁ। ଆଉ ନଦୀ ବର୍ତ୍ତମାନ ଆଉ ସାଳନ୍ଦୀ ଅବସ୍ଥାରେ ନାହିଁ। ନଦୀକି ଯିଏ ଦେଖିବ ଉପର ମୁଣ୍ଡରୁ ଦେଖିବ ସାଳନ୍ଦୀ, କିନ୍ତୁ ଆମ ପାଖରେ ଦେଖିଲେ ସେ ସାଳନ୍ଦୀ ନୁହଁ, ସେ ବର୍ତ୍ତମାନ ବୈତରଣୀଠୁ ମଧ୍ୟ ଅଧିକ ଆଉ ଓସାର। ବାଲେଶ୍ୱର ରେମୁଣା ବ୍ଲକର 5ଟି ପଞ୍ଚାୟତବାସୀଙ୍କ ପାଇଁ ବୈରୀ ସାଜିଛି 3 ନଦୀ। ରେମୁଣା ବ୍ଲକ ବଡ଼ପାଳ ପଞ୍ଚାୟତ ସମେତ ଦୁର୍ଗାଦେବୀ, କଲ୍ୟାଣପୁର, ତେନ୍ତୁଳିତା, ଗଣ୍ଡରଦା ଓ ଭୀମଦା ପଞ୍ଚାୟତକୁ ଚାରିପଟରୁ 3ଟି ନଦୀ ଘେରି ରହିଥିବାରୁ ଏହି 5ଟି ପଞ୍ଚାୟତର 30,000ରୁ ଉର୍ଦ୍ଧ୍ୱ ଲୋକ ଭିଟାମାଟି ହରାଇବାକୁ ବସିଛନ୍ତି। ଜିଲ୍ଲାର ଦୁଃଖ କୁହାଯାଉଥିବା ଜଳକା ନଦୀର 12-14 ନଦୀକୁଳିଆ ଗାଁର ଲୋକେ ଓ ସଦର ବ୍ଲକର 10-12 ଗାଁର ନଦୀକୁଳିଆ ଲୋକେ ଦୁର୍ବଳ ନଦୀବନ୍ଧ ଯୋଗୁଁ ଆତଙ୍କିତ ଅବସ୍ଥାରେ। ବର୍ତ୍ତମାନ 40 ଡିସିମିଲ୍ ଜମି ମୋର ନଦୀ ଭିତରେ ପଶିଯାଇଛି, ମୋ ନିଜ ପଟା ଜମି। ଯେହେତୁ ତା ପଟକୁ ଯେ ମୋର ଅଛି 1-1.5 ଏକର ଜମି, ତାକୁ ବି ମୁଁ ଡର ଚାଷ କରୁନି। ଆଉ ସରକାର ଆସୁଛନ୍ତି, ଦେଖୁଛନ୍ତି, ଯାଉଛନ୍ତି, ହେଇ କରିବା ହେଇ ଭିତରେ ଏଇ ଭିତରେ 30 ବର୍ଷ ବିତିଗଲାଣି। ନାହିଁ ସେଥିରେ ଆମେ ହୁଏତ ଯେଉଁଠି ଅତି ଦୁର୍ବଳ, ଯେଉଁଟା ଭଲନେବଲ ଲୋକେସନ ଯେଉଁଟା ଆମେ କହୁଛେ, ସେଇ ଜାଗା ଗୁଡ଼ାକରେ କିଛି ଜାଗାରେ ଆମେ ହୁଏତ ଟେମ୍ପରେରୀ ପ୍ରୋଟେକ୍ସନ କରିପାରି, ଯେଉଁଟାକି ବାଲି ମାନେ ବାଲିବୁରା କିମ୍ବା ବଲା ଦେଇକି ତାକୁ ଆମେ ଟେମ୍ପରେରୀ ପ୍ରୋଟେକ୍ସନ କରିପାରି। କିନ୍ତୁ ସେମିତି ତା ଏଗେନଷ୍ଟ ଅର୍ଥପ୍ରାପ୍ତି ନହେଲେ, ଅର୍ଥ ମଞ୍ଜୁର ନହେଲେ ଆମେ ପରମାନେଣ୍ଟ ଟେକ୍ଅପ୍ କରିପାରିବୁ ନାହିଁ। ରାଜ୍ୟରେ ଆସନ୍ତା 10 ତାରିଖରେ ଆଉ ଏକ ଲଘୁଚାପ ସୃଷ୍ଟି ହେଉଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ବିଭିନ୍ନ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଆସନ୍ତା 9 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ଜାରି ରହିବ। ଏକ ନୟା ସାଇକ୍ଲୋନିକ ସର୍କୁଲେସନ୍ ଆମର ନର୍ଥ ଇଷ୍ଟ ବେ ଅଫ୍ ବେଙ୍ଗଲ ଆଣ୍ଡ ନିବର ଆଉଟ ଏରିଆ ମେ ହେଁ ଅପ୍ ଟୁ 4.5 କିଲୋମିଟର ଆବଭ୍ ମିନ୍ସ ଲେଭେଲ ମେ। ଇସ୍କା ପ୍ରଭାବ ମେ ଅଭି ଆମର ବାରିଶ ନେକ୍ସଟ 24 ଆୱାର୍ସ ମେ ମେନି ମୋଷ୍ଟ ଅଫ ଦ ପ୍ଲେସେସ୍ ମେ ଇନକ୍ଲୁଡ ସାଉଥ ଓଡ଼ିଶା ଡିଷ୍ଟ୍ରିକ୍ଟସ ଆର୍ ନର୍ଥ କୋଷ୍ଟ ଓଡ଼ିଶା ଡିଷ୍ଟ୍ରିକ୍ଟ ମେ ମେନି ପ୍ଲେସେସ୍ ମେ ଅନେକ ଚାନ୍ସେସ୍ ହେ। ହେଭି ଟୁ ଭେରି ହେଭି ରେନ୍ଫଲ ନେକ୍ସଟ 24 ଆୱାର୍ସ ମେ କଲାହାଣ୍ଡି, କନ୍ଧମାଳ, ଗଞ୍ଜାମ, ବୌଦ୍ଧ ଡିଷ୍ଟ୍ରିକ୍ଟ ମେ ଅନେକ ଚାନ୍ସେସ୍ ହେ। ହେଭି ରେନ୍ଫଲ କା ଚାନ୍ସେସ୍ ହେ ରାୟଗଡ଼ା, ପୁରୀ, ଖୋର୍ଦ୍ଧା, ନବରଙ୍ଗପୁର, ନୂଆପଡ଼ା, କୋରାପୁଟ, ଗଜପତି। ବର୍ଷା ସାଙ୍ଗକୁ ଦୁର୍ବଳ ନଦୀବନ୍ଧ ଏବେ ନଦୀ କୁଳିଆ ବାସିନ୍ଦାଙ୍କ ନିଦ ହଜାଇ ଦେଇଛି। ବାଲେଶ୍ୱରରୁ ପ୍ରକାଶ ମହାନ୍ତି, ଭଦ୍ରକ ଭଣ୍ଡାରୀ ପୋଖରୀରୁ ସତ୍ୟଜିତ ନାୟକଙ୍କ ସହ ଭୁବନେଶ୍ୱରରୁ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।